बाहर भिड़ा देखो ये छात पर आम जाइलु आपको देखु एटा रूम भीतर को एंट्रांस टा एटा रूम भीतर जापे नहीं एपटा बहुत सफा अच्छे कारटा बन जा कौन ये रखाई हाँ कारटा कहीं रखाई देखी पार्थे एत सुंदर लगुच लाइट फाइट भी लगी देखते श्री गणेश ये चित्र बनाई ये मूर्ति एगुटा सब लक कराई एगुटा मोर फोटो राजवाटी भीतर को प्रवेश कले राजवाटी भीतर को प्रवेश कलु मंदिर जीवा जे आग ये बुलिक पड़ा आस लोक फोक आस गाड़ी रोच ना कौन गाड़ी रोच गाड़ी रोच चल जाला बेले कहीं किसी कहबेन तो ये कौन साइकेल फाइकेल गुड़ाक अच्छे भणजा कि जंगल है जी कि रास्ता भाई डेंजरस रास्ता पूरा ये गाड़ी रखा हम तो ये आसते बार ये दुकान खोला हो कि ये दुकान गुड़ा मैंने आसगलु राजबाटी भीतर को जाए एंट्री कर हैंडल लॉक कर दियो स्टार्ट गली आसंतु आसंतु रोहुचंद एठे जने बुढ़ा लोक जने रोहुचंद एठे आसंतु आसंतु कैमरामैन फोकस करंतु एने समस्त जागोनी हे दिन हटे पुलिस थिला कोठे हेले किछ कहलानी हमको आइलो हम आसो एठी गेटा ताला पड़ी सेठी हमें एडे ऊपर देई जाउछु हमें कोबरी जीवा ए भीतर को ओ छात उड़ जा पे कोडा कोन रास्ता अच्छे इपटे गला इपटे पसियो बलिया को दे दियो रे बलिया तो लगनी बिछ थिना के लगो खाली देखि पारथेबे हम कैमरा माने बे आसंदे एरा लगन होला भाई देखि पारथे पूरा जंगल ही जंगल है जाई भणजा घर जाउंदे मो भणजा घर आस्तिला तो से देखेबे बाट से रास्ता देखोंदे भाई देखि पारथेबे भीतर जा चलो हां भीतर को बोले कोन है जीवा देखि पारथेबे एगोटा पूरा भांगी भंगाई अछि एगोटा कहीं भांगी दिया जे हेलो देखि पारथेबे बहुत वर्ष देखी चलो देखो दी भूत को ठियाई जी से मन चिन एक पटे सब तो होइरा दते मार जा भाई जंगल ही जंगल पूरा सब आड़े कैमराटा धर
ଏ ଚିହ୍ନିଛି ମୋତେ ଇଏ ଇଏ ଚିହ୍ନିଛି ଉପର ଟିକେ ଦେଖିଲ ଅମର କଥା କହୁଛ ତ ମୋ ଚିହ୍ନି ଇ ଦେଖିକି ଚାଲ ଏଇ ଉପର ପଚାରୁନୁ ପଚାର ତାକୁ ଚିହ୍ନିଛି ନାହିଁ ତାକୁ ଚିହ୍ନି ଦେବି ରେ ଦେଖିବୁ ତମ ଗାଁରେ ଏଇନା ନଥିବ ଗାଡ଼ି ଦେଖ ଏଇ ଛାତପୁର ଯିବା ଏଇଠି ଛାତପୁର ଯାଇକି ଏଇଠି ଯିବା ପୁରା ମୋ ଆଡ଼େ ଦେଖ ଦେଖିପାରୁଥିବେ ପୁରା କେତେ ହାଇଟ୍ ଏଇଟା କ'ଣ ଏଠି ମାନେ ଶିଖୁ ତାଙ୍କର ରୁହନ୍ତି ତାଙ୍କ ଗାର୍ଡ଼ ହଁ, ହଁ, ହଁ। ଉପରେ ନାଇଁ ହଁ। କ'ଣ କୁହନ୍ତି କି ସୈନ୍ୟ ହଁ ସୈନିକ ସବୁ ସୈନିକ ତାଙ୍କର ଏଠି ରୁହନ୍ତି ହଁ ଏଇଟା ମୁଁ ହେଇକି ମାରିବ ଫଟୋ ପଛ ପୁରା ବ୍ଲର୍ କରିବ ମସ୍ତ ଆଇବ ଚଷମାଟା ଆଣିଥିଲି ତାଙ୍କ ମସ୍ତ ଜାଣିପାରିଲିନି ଆଉ ଭାଇ ଜାଗା ମୁଁ ଆଗରେ ଯାଉଛି ହେଲା ଆଚ୍ଛା ପାରା ଟିକେ ଦେଖିପାରୁଥିବେ ଏସି ଲାଗିଛି ବି ଏଠି ପୁରା ମାନେ ଡେଞ୍ଜର ଜାଗା ଭୟ ଲାଗୁଛି ହଁ ମୋଡ଼ରେ ହଁ ବାଟ ଖୋଲା ହେଇଛି ଯିବା ଭିତରକୁ ଭାଇ ଭିତରକୁ ଚାଲ ଏଇପଟେ ଯାଆନ୍ତି କି ଭିତରକୁ ଏଟା ଟଏଲେଟଟା ଟଏଲେଟ୍ ଲାଟ୍ରିନ୍ଟା ଲାଟ୍ରିନ୍ କେତେ ବଡ଼ ଏଟା ଏବେ କାମ ହେଇଛି ଏଇପଟେ ରୁମ୍ ନାହିଁ କିଛି ହେଇଥିବ ଏବେ ଏପଟେ କିଛି ରୁମ୍ ନାହିଁ କିଛି ଆସ ଏବେ ଆମେ କୁଆଡ଼େ ଯିବା ଏବେ ଛାତ ଉପରକୁ ଯିବା ଛାତ ଉପରକୁ ଛାତ ଉପରକୁ ଆସ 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 ଚାଲ ଚାଲ କେଉଁ ପଟେ ଯିବା ଛାତ ଉପରକୁ ଏଇଠି ଏଇଠି ହେଇପଟେ ଏଇପଟେ ସିଧା ଚାଲ ଏଇ ଯୋଉ ଗଳିଟା ଅଛି ଏଇଠି ସିଧା ହଁ ଉପରକୁ ଚାଲ ହଁ ହେଇଆଡ଼େ ଯିବା ସିଧା ହେଇଠି ହେଇଠି ହେଇ ଘରଟା ହେଇ ପୁରା ଦେଇକି ଯିବା ଭାଇ ପୁରା ଅପରିଷ୍କାର ପରିଷ୍କାର ହେଇଯାଇଛି ପୁରା ହଁ ମୋ ବାଇକରେ ଜଣା ପଡ଼ିବନି ଆଉ ହଁ ତୁମେ କେଉଁ ଜାଗା ଆସିଥିଲ ଦେଖିବା ଏଇ ବାଟ ଏଇ ବାଟରେ ଚାଲ ହଁ ଚାଲ ପଡ଼ିଛି ଖୋଲିଲା ଚାଲ ଖତରନାକ ବହୁତ ନାହିଁ ମୁଁ ଖତରନାକ ଦେଖୁଥିବେ ପ୍ଲେସ୍ ଏଗୁଡ଼ା ଦେଖୁଥିବେ ଏଇଟା ଗୋଟେ ବି ବାଟ ଅଛି ଏଠି ଏଇଟା ପୁରା ସିଡ଼ିଟା ପୁରା ଟିକେ କଥା କହିଦେଲି ମୁଁ ପୁରା କ୍ଲିଅର ଆସିବ ଦେଖିପାରୁଥିବେ ଏଇଟା ପୁରା ଗୋଟେ ବାଟଟା ଆସନ୍ତୁ ଉପରକୁ ସିଡ଼ିଟା କେତେ ଡିଜାଇନ୍ ହେଇଛି ଛାତ ଉପରକୁ ଆମେ ଆସିଗଲୁ ଆସନ୍ତୁ ଛାତଟା କେତେ ବଡ଼ ହେଇଛି ଦେଖନ୍ତୁ କେତେ ବଡ଼ ହେଇପଟେ ମୁଁ ହେଇଠି ହେଇ ଉପରକୁ ହେଇଠି ଯିବା ସେପଟେ ହଁ ଏଇଠି ରାସ୍ତା ଅଛି ନା ହଁ ଏଇ ରୁମ୍ଟା କେମିତି ଏପଟେ ବି କ'ଣ ଗୋଟେ ଅଛି ହଁ ଏପଟେ ଯିବା ଚାଲ ଦେଖିବା ଚାଲ ଏପଟେ ଭାଙ୍ଗି ଯାଇଛି ଭାଙ୍ଗି ଯାଇଛି ଡର ଲାଗୁଛି କିଛି ହେଇନି ମୁଁ ଆସି ଦେଖି ଧର ହଁ ଗୋଟେ ସଂକୀର୍ତ୍ତନ ହଉଛି ଦେଖ ଦେଖିପାରୁଥିବେ 100 ବର୍ଷ ହେଲା ଏଠି ଆଜି ବି କିଛି ବି ହେଇନି ଏତିକି ଷ୍ଟ୍ରଙ୍ଗରେ ସେକୁ ବନା ହେଇଛି ହେଲା ମସ୍ତ ଲାଗୁଛି ପୁରା ସୁନ୍ଦର ଲାଗୁଛି ଏଇପଟେ ମାମୁଁ ଏଇ ଯେଉଁ ବାଟରେ ଚାଲ ହଁ ଏଇପଟେ ବାଟ ନାହିଁ ହଁ ଯିବା ଯିବା ଏଇପଟେ ଏଇଠି ଚାଲ ଏଇପଟେ ତ ସେ ବାଟଟା ଖୋଲି ହେଉଛି ନା କାଣି ଦେଖିପାରୁଥିବେ ଏଠି କେତେ ସୁନ୍ଦର ଲାଗୁଛି ଦେଖିପାରୁଥିବେ ଦେଖ କାର ଦାଣ୍ଡ ଅଛି ହଁ ଏଇ ତଳପଟି ମାମୁଁ ଯିବା ଫଟୋ ଉଠେଇବା ଫଟୋ ସେଇପଟେ ଗେଟ୍ ଟି ପୁରା ସେଇଠି ଫୁଲ ଗଛ ଅଛି
फोटो मारियो ब्लोर करी मस्त आयो এই ছাপড়াতে ডিজাইন মস্ত এগুলো দেখি আশ্চর্য লাগে গরম লাগে सांघातिक এটা দেখছ না এটা হাতি এটাতে চলো সেপড়ি যাই এখন चलो এটা তোড়ি বলে नहीं मो তো এটি পছর গেলে মুখ দেখা দিই মানে সব এই জায়গা ওটা हाँ ଏପଟେ ବେଦାଗେ ବି କିଛି ବି ହେଇନି ପୁରା ଷ୍ଟ୍ରଙ୍ଗରେ ଅଛି ହଁ हाँ କ'ଣ ରାଖି ଗଛ देखी गछ गाणी ହିନ୍ଦଳା ଦେବାଟେ ତମ ମାନ ତ ଦେଖିନଥିବ ଏଇଠି ତ ଭାଇ की रे ଯୋଗା ओहो चक्का କ୍ୟାମେରାଟା କୋଉଠି ଆସୁଛି ଭଲ ଦେଖିଲ इपड़े देखियालो ଏପଟେ देखियालो हाँ मस्त आसुଛି ଏଇପଟେ ଏଇପଟେ ଭାଇ ହିନ୍ଦଳ ରାଜବାଟୀ ଆପଣମାନେ ତ କେବେ ଦେଖିନଥିବେ ଆଉ ଆସନ୍ତୁ ଆପଣମାନେ ବୁଲି ଆସନ୍ତୁ ଆପଣମାନେ ଇଚ୍ଛା ବୁଲିକିନା ଯାଆନ୍ତୁ ଦେଲବେ ଗରମ ହେଲାଣି ଭାଇ ଗରମ ବହୁତ ଜୋରେ ଲାଗୁଛି ହେଲା ହେଲେ ବି ଆପଣଙ୍କୁ ଆମେ ଦେଖିବା ପାଇଁ ଆସିଛୁ ଦେଖନ୍ତୁ ଆଉ ଟିକେ ଖୁସି ଲାଗିବ ଆପଣଙ୍କୁ ଏଇଠିକି ଏଠି ଏପଟିକି ବି ଆସନ୍ତୁ ଏପଟୁ ଦେଖିଦେବା ଦେଖନ୍ତୁ ବାପରେ ଦେଖନ୍ତୁ ଏପଟେ ପୁରା ଭାଙ୍ଗି ଭୁଙ୍ଗା କିଛି ଗ୍ୟାରେଣ୍ଟି ନାହିଁ ବହୁତ ପୁରୁଣା ସାପ ଫାପ ନାହାନ୍ତି ତ किए जानी भरसा कौन थी पारती ଦେଖିପାରୁଥିବେ ସେତେବେଳେ ମାନେ ଏଗୁଡ଼ା ଖାଲି ଷ୍ଟାଇଲିଶଟା ହେଇଛି ଲୁହା ପଡ଼ିଛି ଉପରେ ଲୁହା ଏପଟିକି ବି ଏପଟିକି ଆସନ୍ତୁ ବାପରେ ମୋତେ ଦେଖେଇବା ଏଇଗୁଡ଼ା ଆସିବ ହେଲା ମୋବାଇଲ ଫୋବାଇଲ ଭଲ ଦର୍ଶନ ଦେଇପାରୁଥିବେ ଏଇ ଭିତରକୁ ଦେଖନ୍ତୁ ଏଇ ତଳକୁ କେମିତି ଦେଖାଯାଉଛି ଏଇଟା ତାଙ୍କର ବାଲକୁନିଟା ହେଲା ଏଇଟା ତାଙ୍କର ବାଲକୁନିଟା ଆସ ଦେଖିପାରୁଥିବେ ଏଇଟା ରାଣୀ ତାଙ୍କର ଏଠି ଦର୍ଶନ କରନ୍ତି ଏଠି ତାଙ୍କର ଚଉରା ଗଛ ଅଛି ଏଠି ଇଏ ଦେଖିପାରୁଥିବେ ସେପଟେ ବି ଅଛି ସେପଟେ ଯିବା गोटे मरा खणी गोटे माने लोक पड़ुले गोटे देखिए चल लोक पड़ुले लोक फासी देते एपटे फासी देते लोक पड़ुले एपटे जो पटे आइले एपटे बाँ पटे बोलते चल ବାକି ତ ମୋତେ ଡରେଇଲା ବାହାରି ପଡ଼ିଲା तलकु मु कही चल देखा हेडी କୋଉଠି ମାରନ୍ତି ଆଚ୍ଛା ଏଇପଟେ କମେ ଆସିଲା ଯା एपटे बाट पटा सब एपटे जा एपटे जाकि तल छत ऊपर ओल्हे ଏପଟେ ବି ଟିକେ ଦେଖିଦିଅ ଏପଟେ ଟିକେ ଦେଖିଦିଅ ହେଇଛି ଉପରେ ଏପଟେ ଆସିଲେ ନା ଆମେ ହଁ ଏଇଟା କି ରୁମ୍ କ'ଣ ଚାଲ ଦେଖିବା କୋଉ ରୁମ୍ ଏଇଟା ତଳକୁ ଯିବା ପାଇଁ ତଳକୁ ଭାଇ କି ରାସ୍ତା ଦେଖିପାରୁଥିବେ ଇ ଭାଇ ରେ ଭିତରେ ଯିବା ଭାଇ ଯିବା ନାହିଁ ଯିବାନି ଏଇଟା ଘର ଭିତରକୁ ଏକା ଭାଙ୍ଗି ଭୁଙ୍ଗା ଯିବ ନା ଡର ଲାଗୁଛି ଯିବାନି ଏଇଟା ଚାଲ ପଳେଇବା ଭାଇ ସିଆଡ଼େ ଆମେ ଯିବା ପାଇଁ ମୋତେ ଭୟ ଲାଗୁଛି ଆମକୁ ହେଲା ଆସନ୍ତୁ ଇଆଡ଼େ ଦେଖିବା ଭାଇ ଦେଖନ୍ତୁ ଏଇ ଡିଜାଇନ ଦେଖନ୍ତୁ ଏଇଟା କେମିତି ଲାଗୁଛି ପୁରା ମସ୍ତ ଲାଗୁଛି ପୁରା ଆମେ ଏଇଠି ଆସିଲେ ନା ହଁ
ଏଗୁଡ଼ା ପୁରା ମାନେ ଏତେ ଷ୍ଟୋରେଜ୍ ଯାକ ମାନେ ଏବେ କାମ ହେଉଛି ଏଗୁଡ଼ା। ହଁ ଏବେ ଯେ କେଉଁ କାମ କୋଉଠି ଯିବା ଏଇଟା? ନା ନା ଏପଟେ ଯେମିତି ଆସିଥିଲେ ସେମିତି ଯିବା। ଭାଇ ଏଇଟା ଗୋଟେ ମୋର ପକ୍ଷୀ ଅଛି କାନ ସୁଲସୁଲ କରିବା ପାଇଁ। ଖବର ଯିବା କଲ ଯୋଉପଟେ ଆସିଥିଲେ ଆସ। ଏଇଟା କି ରୁମ୍ ଏଇଟା? ଏଇଟା ଯାଇଥିଲେ କି ଆମେ ଏପଟେ? ନା ମତେ ବୁଲିକି ଆଇବା। ଦେଖିବା ଚାଲ। ଏଠି ତାର ସେ ପୁରା ପିଓର ପଥରରେ ଏଗୁଡ଼ା ହେଇଛି। ପୁରା ପଥର ଏଗୁଡ଼ା। ଆରେ କିଛି ନୁହଁ ପୁରା କିଛି ନୁହଁ। ଉପର ଗୋଟେ ଯିବା ପାଇଁ ରାସ୍ତା ଅଛି। ଏଇଟା ପଟ ଛାତ ଉପରେ ଯାଉଛନ୍ତି। କେଉଁ ପଟେ ଛାତ ଉପର ହେ ଚାଲ ଚାଲ ଦେଖିବା କୁଆଡ଼େ ଯାଉଛି। ହଁ ପ୍ର ଚାଲ ସେଇଠି ଚାଲିଲା ପଡ଼ିଛି। କୋଉଠେ ସେଇଠି ଦେଖୁନ ଚାଲୁନ ବାଟ ଦିଆହେଇଥିବ। ଦେଖି ଆସ। ଚାଲ ପଡ଼ିନି ତ। ପଡ଼ିନି ହଉ ଚାଲ ଏଇ ଛାତ ଉପରକୁ ଦୌଡ଼ିକି ଯାଇଥିଲେ ସେଟା। ହେଇଟା ଏଠି ଯାଇଥିଲେ। ଚାଲ ଚାଲ ଦୌଡ଼ିକି ଯାଇଥିଲେ। ଏଠିକା ତ ହଁ ଭାବ ତ କେତେ ରୁମ୍ ହେଇଛି ନା। ଆଉ ଏଠି ଭାଇ ଫିଲ୍ମ ସୁଟିଂ ହବା କଥା ଯେମିତି ଦେଖାଯାଉଛି। ସେପଟେ ଟିକେ ଦେଖିଦେଲ। ମାନେ ଭୂତ ଫିଲ୍ମ ଏଇଟା ସୁଟିଂ ହେବା କଥା ନାଇଁ। ହରର ମୁଭି ଏଠି ସୁଟିଂ ହବା କଥା। କୋଉ ପଟେ ଯିବା ଏଠି? ହଁ ଏଇଠି ତ? ହଁ ଏଇଠି ଯୋଉ ଶ୍ମଶାନ ଘର ଏଇଠି ଏଇଠି। ହଁ ଆଗରୁ ତମେ ଯୋଉଠୁ ଆସିଥିଲ ଲୋକ କେତେ ଆସିଥିଲେ? ଲୋକ କେହି ନାହିଁ ଏଇପଟେ ଡାହାଣ ଏଇଟା ହଁ ଲୋକ କେହି ଆସିନଥିଲେ? ନା ଆଉ ତମେ କେମିତି କହୁଥିଲ ଲୋକ ଆସିଥିଲେ ବୋଲି? ନା ନା ଲୋକ ଆସିନଥିଲେ ମୁଁ ଭିଡ଼ିଓ ଗୋଟେ ଦେଖୁଥିଲି ଆଉ ଏଇଠୁ ଯୋଉ କୁଆଡ଼େ? ହିନ୍ଦଳ ଭାଇ ଜଣେ ଛାଡ଼ିଥିଲେ ଭାଇ ଯୋଉ ହିନ୍ଦଳ ଭାଇ ଏଇଠୁ କୁଆଡ଼େ ଇଆଡ଼େ? ହଁ ଚାଲ ତାପରେ ସେଠୁ ଭାଇ ଡାହାଣକୁ ଦେଖିବା ଯେ ପୁରା ଜଙ୍ଗଲ ଏଇ ଜଙ୍ଗଲ ସବୁଆଡ଼େ ପୁରା ଗଛ। ଏଇଠି ଗୋଟେ ନଡ଼ିଆ ଗଛ ଅଛି ଦେଖିବା ଯେ ନଡ଼ିଆ ଗଛ ଏଇଠି ଅଛି। ନଡ଼ିଆ ଗଛ ଏଇଠି ନଡ଼ିଆ ଗଛ ଅଛି ନଡ଼ିଆ ଗଛ ବି ପଡ଼ିନି। ଏଗୁଡ଼ା ପୁରା ଭାଙ୍ଗି ଏଗୁଡ଼ା ଭାଙ୍ଗିକି ଅଛି ଦେଖନ୍ତୁ ପୁରା କିଛି ନାହିଁ ଆଉ। ଫଟୋ ଫଟୋ ଆମେ ଉଠେଇଥାନ୍ତେ ଫଟୋ ଫଟୋ ଉଠେଇବାକୁ ଏଇ ଗେଟ୍ ପଟେ ଉଠେଇ ଆଉ ଚାଲ। ଆଗ ଏଇଟା ହେଇଠି ଠିଆ ହେଇକି ଦେଖିଦେ ନହେଲେ ମରା ଭାବୁଥିଲୁ ଲୋକ କେମିତି ଗୋଟେ ଫାଶୀ ଦିଆହେଉଥିଲା ଦଣ୍ଡ ଦିଆହେଉଥିଲା ହଁ ଏଇଠି ଘରଟା ଯେଉଁ ଅଛି ଏହି ଘରଟା ଏଇଠି ତ? ହଁ ଏଇଟା କେମିତି କ'ଣ ଫାଶୀ ଦିଆହେବ? ନା ଦିଆ ହୁଏ ଏଇଟା କୁହନ୍ତି ହଁ ଦିଆ ହୁଏ ଏଇଟା ଖାଲ ପାଲ ତ ଖାଲ ପାଲ କିଛି ନାହିଁ ଏଠି। କିନ୍ତୁ କୁହନ୍ତି ଆମେ ଦିଆ ହୁଏ ବୋଲି ଭାଇ କୁହନ୍ତି ଲୋକମାନେ ସବୁଆଡ଼େ ଦେଖେଇବ ନା। ଆଉ କ'ଣ ପାଇଁ ହେଇଥିବ? ମୁଁ ଗୋଟେ ମାଇକିଟେ ଧରିଥିଲେ ଭଲ ହେଇଥାନ୍ତା। ହଁ ସୁବିଥାନ୍ତା ଚଳିବ। ଦେଖିପାରୁଥିବେ କୁହନ୍ତି ଏଇଟା ଫାଶୀ ଦିଆଯାଏ ବୋଲି ହେଲେ କ'ଣ ହୁଏ ଆକ୍ଚୁଆଲି ଆମେ ଜାଣିନୁ ହେଲା। ହେଲେ ବି ଆମେ ଯାହା ଲୋକ କୁହନ୍ତି ଏଠି ଫାଶୀ ଦିଆଯାଏ ସେଥିପାଇଁ ଆମେ ଆପଣଙ୍କୁ ଟିକେ ଦେଖେଇଦେଲୁ। ଆଉ କୁଆଡ଼େ ଥିଲା କୁହନ୍ତୁ ଦେଖିପାରୁଥିବେ ସେଗୁଡ଼ା ପୁରା ଭାଙ୍ଗିକି ଅଛି। ଏତେ ରୁମ୍ ପୁରା ଭାଙ୍ଗିକି ଅଛି ଦେଖନ୍ତୁ।